ଏଇଟା ଆଜିର ନୁହଁ, ଇଏ 16 ମସିହାରୁ ଆରମ୍ଭ ହେଇଗଲାଣି। ଅଲରେଡ଼ି ଆଗରୁ ଏମିତି ଗୋଟେ ହେଇଥିଲା। ତାକୁ ଆମ ଫୋରମ୍ ମିଶିକି ଆମେ ଯାଇକି ତାକୁ ବର୍ତ୍ତମାନ ନାଟକକୁ ବ୍ୟାନ୍ କରିଥିଲୁ ଏବଂ ସେ ପାର୍ଟିକି ବ୍ୟାନ୍ କରିଥିଲୁ ଏବଂ ସେ ଯେଉଁ ଯିଏ ଡ୍ୟାନ୍ସ କରୁଥିଲା, ତାକୁ ବ୍ୟାନ୍। ସେ ବର୍ତ୍ତମାନ ସୁଧୁରିକି ବର୍ତ୍ତମାନ ସମାଜସେବୀ ହେଇଗଲା। କିନ୍ତୁ ତାପରେ କିଛି ଦିନ ପରେ ଷ୍ଟପ୍ ହେଇଗଲା ପରେ ଏବେ କିଛି ଝିଅ ବାହାରିଛନ୍ତି ଶସ୍ତା ଟିଆରପି ନେବା ପାଇଁ ଆଉ ଅଳ୍ପ ସମୟରେ ବହୁତ ପଇସା କମେଇବା ମେଟେରିଆଲିଷ୍ଟ ସେମାନେ। ସେମାନେ ଚାହୁଁଛନ୍ତି ଆମେ କେମିତି ଆଇଫୋନ୍ କିଣିବୁ, ଗାଡ଼ି କିଣିବୁ, ଘର କରିବୁ। କିନ୍ତୁ ସେମାନେ ଭାବୁନାହାନ୍ତି ଆମକୁ ଜୀବନରେ ଖୁସି ଦେବ ବାପା, ମା, ଭାଇ, ଭଉଣୀ ଖୁସି ଦେବ। ଏ ଜିନିଷ କ'ଣ ଖୁସି ଦିଏ କାହାକୁ? ଗୋଟେ ଦୁଃଖ ହେଲେ ଆମେ ମା, ବାପା, ଭାଇ, ଭଉଣୀ, ପୁଅ ଆଉ ସ୍ୱାମୀ ଆଗରେ ଆମେ କହୁ। କିନ୍ତୁ ଯେଉଁ ଗାଡ଼ି ଘୋଡ଼ା କିଣିଲୁ, ଏଇଆ କଲୁ, ଯେଉଁ ସବୁ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଏ ଜିନିଷଟା କେବେ ଶାନ୍ତି ଦିଏନି। ଆଉ ଦେଖନ୍ତୁ, ଏମାନେ ଯେଉଁମାନେ ଏଠି ଏଭଳିଆ କାମ କରୁଛନ୍ତି, ତାଙ୍କର ପରିବାର ନାହିଁ। କାହିଁକି କହିଲେ, ଯାହାର ପରିବାର ଥିଏ, ଯିଏ ପରିବାରକୁ ଡରୁଥିବ, ସେ ଏଭଳିଆ ନଗ୍ନ ନାଟକ, ଏମିତି ଲଙ୍ଗୁଳି ନାଟକ କେବେ ନାଚିବେନି। ଆଉ ତାଙ୍କର ଯଦି ବାପା, ଭାଇ, ଜେଜେବାପା, ଜେଜେମା ଏମିତି ସାମ୍ନାରେ ବସିବେ, ଏମାନେ ନାଚିବେ? ନାଚିପାରିବେ କି? ତାଙ୍କ ନିଜ ରିଲେସନ୍ ଲୋକ ଛିଡ଼ା ହେଲେ ନାଚିପାରିବେନି। କିନ୍ତୁ ଏମାନେ ବାହାର ଯେଉଁ ଆଜିକାଲିର ଯେଉଁ ପିଲାମାନେ, ଯେଉଁ ଯୁବପିଢ଼ିଙ୍କୁ ନଷ୍ଟ କରିବା ପାଇଁ ଯେଉଁ ଭଳିଆ ପ୍ରୟାସ କରୁଛନ୍ତି, ଆକୁ ସରକାର ଆକ୍ଚୁଆଲି ଉଚିତ ଆକ୍ଟ କରିବା ଉଚିତ ଏବଂ ବନ୍ଦ କରିବା ଉଚିତ ପ୍ରତ୍ୟେକ ଜିଲ୍ଲାରେ। ଶୁଣନ୍ତୁ, ଆମେ ସିନା ଗୋଟେ ଜିଲ୍ଲାରେ, ଭୁବନେଶ୍ୱରରେ ଆମେ ଖଣ୍ଡଗିରିରେ ମନା କରିଦେଲୁ, କିନ୍ତୁ ସବୁ ଜିଲ୍ଲାରେ ତ ଆମେ ଯାଇକି ବୁଲିବା ସମ୍ଭବ ନୁହଁ। ତେଣୁ ଆଡମିନିଷ୍ଟ୍ରେସନ୍ କରୁଛି କ'ଣ? ତେଣୁ ଯେତେବେଳେ ଗୋଟେ ଅପେରା ପଡ଼ୁଛି, ସେଥିରେ ଏସ୍ ପି ବା ତାଙ୍କର ଯେଉଁ ଅଛନ୍ତି ଏସ୍ ପି ବା କଲେକ୍ଟର, ତାଙ୍କଠୁ ଗୋଟେ ପରମିସନ୍ ନେଇକି କରିବା ଉଚିତ ଥିଲା। ଏବେ ଯୋଉ ମ୍ୟାଡ଼ାମ ଯାତ୍ରା ଉପରେ ସେମାନେ ପରିଚୟ ନେଉନାହାନ୍ତି, କଣ ପରିଚୟ ଯାତ୍ରା କରୁଛନ୍ତି କି? କ'ଣ କହିଲେ? ଆଜ୍ଞା, ଯୋଉମାନେ ଏବେ ଯାତ୍ରା କରୁଛନ୍ତି, ସେ ତ ଲୋକାଲ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ପରମିସନ୍ ନେଉଛନ୍ତି ସିନା, କିନ୍ତୁ ଦେଖନ୍ତୁ, ସେମାନେ ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ବେପାରଟା କରୁଛନ୍ତି ଯେଉଁ ଝିଅମାନେ, ସେଥିପାଇଁ କମିଟି ଦାୟୀ ଏବଂ ମାଲିକ ଦାୟୀ। ସେମାନେ ଚାହୁଁଛନ୍ତି ଅଳ୍ପ ସମୟରେ ଆମେ ବହୁତ ପଇସା କମେଇବୁ ଓ ରାତାରାତି ବଡ଼ ଲୋକ ହେବ। ୟଙ୍ଗ ମାସକୁ ଭୁଲ ବାଟକୁ ନେବା ପାଇଁ ଏଇଟା ଗୋଟେ ପ୍ରୟାସ। ଯାହାର ଭଲ ଟ୍ୟାଲେଣ୍ଟ ନାହିଁ, ଯାହାର କଳାକାର ଭଲ ନାହାନ୍ତି, ସେମାନେ ଏଭଳି ନଗୁଳି ଲେଡ଼ିକୁ ଆଣିକି ସେମାନେ ନଚଉଛନ୍ତି। ନଚେଇକି କିଛି ଆଉ ଏଇ ଝିଅମାନେ ବି ଅଳ୍ପ ସମୟରେ ବହୁତ ମାନେ ପଇସା ନେବା କମେଇବା ପାଇଁ ଏମାନେ ଭାବୁଛନ୍ତି। ତେଣୁ ଯେଉଁ କମିଟି କଥା କହୁଛନ୍ତି, କମିଟି ମାନେ ଏଠି ବଦମାସ ଏବଂ ମାଲିକମାନେ ବଦମାସ। କିଛି ଝିଅକୁ ଆଣି ସେମାନେ ଯେଉଁ ଭଳିଆ ଏଭଳିଆ କରୁଛନ୍ତି, ତାଙ୍କ ନିଜର ଘରର ପରିବାର ଲୋକକୁ ଏଭଳି ନଚେଇ ପାରିବେ କି? ତେଣୁ ବର୍ତ୍ତମାନ ଯଦି ଏମିତି ହେଉଛି, ତାହେଲେ ଓନ୍ଲି ଫର୍ ଆଡଲ୍ଟ କରିଦିଅ। ୟଙ୍ଗ ମାସ ଆସିକି ଦେଖନ୍ତୁ। ଏଠି ବାପ ସହିତ ଝିଅ, ମା ସହିତ ପୁଅ ବସିକି ଦେଖିବା ଭଳିଆ ବର୍ତ୍ତମାନ ଅବସ୍ଥା ନାହିଁ। ତେଣୁ ଆମକୁ ଆମେ ବି ଆହ୍ୱାନ କରୁଛୁ, ତୁମେ ଖଣ୍ଡଗିରି ଆସ। ଯେଉଁମାନେ ନାଚୁଛନ୍ତି, ଯେଉଁ ମୁହଁ ତୋଡ଼ରେ ବହୁତ କଥା କହୁଛନ୍ତି, ସେମାନେ ଏତେ ଭଳିଆ ଭୁଲ କରିକି, ତାହେଲେ ଆସ ଏବଂ ଆମେ ଉଚିତ ତାଙ୍କୁ ସବକ ଦେବା ପାଇଁ ଆମେ ମାନେ ତୟାର ହେଇଛୁ। ସବୁ ସଂଗଠନ ମାନେ ଆସନ୍ତୁ, ଖଣ୍ଡଗିରି ମେଳା welcome କରୁଛୁ ତାଙ୍କୁ। ଆମେ ଠିକ୍ ସବକ ଶିଖେଇବୁ ଏ ଯେଉଁ ନାଚର ମାନେ କ'ଣ ଆଉ ନାଚ କାହିଁକି ହେଉଛି, ଏ ନାଚ କେମିତି ବନ୍ଦ ହେବ। ଆମେମାନେ ଆଗକୁ ତୟାର ହେଇକି ଅଛୁ।